श्रीमद्भागवत चतुर्थस्कन्ध त्रिंश अध्याय। विदुर उवाच तदन्ते पचारे विदुर शृण मैत्रेय मुनिवर तुम्भे जे कहिथिल पूर्वे तपे प्रचेता भाई सर्वे सेमाने रुद्रगीतास्तवे हरि भजिले एका भावे कह हे देव गुरु शिष्य ताहांक सिद्धि हेला किस से सर्वे बड़ भाग्यवंत देखिले उमा देवी कांत से तांकु रुद्र गीता देले से तहि जोग शिक्षा कले हरिंकी पाइले के मन्ते इह कालरे किबा अन्ते एकथा कह मुनिवर ताहा श्रवणे इच्छा मोर। मैत्रेय उवाच शृण विदुर सुचेतन तदन्ते जीवन विधान से पिता वाक्ये होई तोष तपसाधने भाई दश बाटरे भेटिले ईशान से तांकु देले दिव्य ज्ञान से दीक्षा पाई दश भाई समुद्रे प्रवेशिले जाई बोणीण समुद्र मध्यरे तपसाधिले निराहारे अयुत संवत्सर जाए तपसाधिले निराहारे तदन्ते देव नारायण दर्शन देले तत्क्षण हरिंक कांति शोभा कला ता देखी तांक दुख गला खगेन्द्र पुष्पे दिव्य अंगे जेह्ने जिमुत मेरु शृंगे पीतवसन परिधान जेह्ने तडिते नवघन अति सुंदर सुभूषण सुग्रीवे रत्नमणिगण रत्न समूहे शुद्ध कांति से दिगतिमिर नासन्ति शोभने नाही पटान्तर अशेष भुवन सुंदर मकर कुंडल श्रवणे खचित नाना मणिगणे कंजवदन शोभाकर अनंग कोटि दर्पहर शिरे किरीट शोभमान काम निंदित तनुवर्ण अष्ट आयुध करे छन्ति सेवके सेवन करन्ति देव समूहे मुनिजने स्तुवन्ति निगम वचने खगेन्द्र पक्षीनाद शोर शूर मुनीन्द्र मनोहर शुभई सामगान प्राय शुणि किन्नर जन मोहे पीन आयत अष्टभुज शूर ऐरी नासे बीज ता मध्ये शोहे वनमाळ मधुलोभित भृङ्गकूळ भ्रमन्ति गुञ्जरन्ति पाशे लोभित मकरन्द आशे शोभने नाही पटान्तर मन वचने अगोचर नाही प्रतुल्य रूप शोभा अग्रे होइले आसी उभा ताहांकु देखि दश भाई चरणे प्रणमिले जाई संतोष तांकु दामोदर कहन्ति वचन मधुर भगवानुवाच शृण हे नृपति नंदन तुम्भरे होइलु प्रसन्न जेणु कठोर तप कल एणु होइव तुम्भ भल हे पुत्रे वर माग देवा जेणु आंभरे कल सेवा जेणु गोविंदे दश भाई सेविल भेदा भेद नोहि समान धर्म समशील एणु आंभंकु तोष कल तुम्भर गुण कीर्ति जश श्रवणे कलुष विनाश जे नर शय्यारु उठिण तुम्भरे करिब स्मरण नोहिव तांक भाई भेद से माने न पाइबे खेद
सकल भूते समभाव खंडीव दुख पराभव से नित्य प्रभात संध्यारे ए रुद्र गीता स्तव करे मुतारे देई काम्य वर शोभन हेव मते तार जेणुए तुम्भे दश भाई पितार आज्ञा शिरे बही संतोषे तप आचरिल एणु लभिव कीर्ति भल विमल सुजस तुम्भर विख्यात रहिव संसार तदन्ते किछि काल अन्ते ए तुम्भ पत्नी गर्भगते होइब एकैतनय सेहेव ब्रह्म गुणमय जे पुत्र आत्मवीर्य बळे पूरिब ए लोकशयळे वंशर संख्यात नथिव सृष्टि सृजन तेवे हेव जे कन्या विवाहेव तुम्भे कहिवा तार जन्म हेबे शुण हे नृपति नंदने से कंडू ऋषि तपोवने तपसाधन मोक्ष आसे बसी निर्जन घोर देशे तांको आश्रम अनुसरी अइला एकई सुंदरी प्रम्लोचा नाम जे ताहार अप्सरा गणे श्रेष्ठ सार ताहाकु देखि मुनिवर अनंगे होइले अस्थिर छाड़ी तपस्यादि ध्यान तारूपे पाशोरिले ज्ञान तार संगते मुनिवर गृहस्थ धर्मेषु विचार बंचिले काम भोगे तोषे अज्ञाने इंद्रिय अवशे एमन्ते किछि कालान्तरे अमोघ वीर्यता उदरे रहिला काल कर्म फले विधि संयोगे कर्म बले ताहार गर्भे एक कन्या होइला रूप गुणे धन्या कन्या को छाड़ी से सुंदरी तक्षणे गला निज पुरी सेवने जेते वृक्ष थिले सर्वे कन्या को घेनी गले से कन्या क्षुधार विकले रोदन करे वृक्ष मूले ताहाकु देखि निशाकर दया बसिला ता कंठर तर्जनी अंगुली तांकर ता मुखे देले निशाकर चंद्रर करे सुधा थिला तापाने क्षुधा दूर हेला एमन्ते सेवने सुंदरी रहिला कर्म अनुसरी से गुणवती कन्या सार ता अनुरूपे तुम्भे वर आंभर भक्त तुम्भ पिता सृष्टि सर्जने करी चिंता एणु तुम्भंकु आज्ञा देले ए सृष्टि कर तुम्भे भले एणु जे तुम्भे दस भाई से कन्या विवाहु जाई समान धर्मी तुम्भे माने ए मोर वाक्ये तो समने से कन्या तुले सृष्टि कर से योग्य अटई तुम्भर सहस्र वर्ष देव माने जीविते रह सुकल्याणे पृथिवी मुखे भोग कर त्रिविध ताप परिहर पृथिवी सुखे भोग कर त्रिविध ताप परिहर मोपादे करिव भक्ति वैकुंठे लभिव वसति ए कर्म बंध विनाशिव विषय भोग न लागिव भोगान्ते मोक्ष दश भाई हेव संशय एथि नाही ए गृह धर्मे वस्तु जेते मोते समर्पि शुद्ध चित्ते उदासी जन प्राय होई मोर भक्ति हृदय ध्यायी मो ब्रह्म परम पुरुष सकल घटे मो प्रकाश
ଯେ ମୋର ଭକତି ଲଭନ୍ତି ସେ ଆର କିଛି ନ ଜାଣନ୍ତି। ତାଙ୍କୁ ନ ଲାଗେ ମାୟା ମୋହ ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ। ତାହାଙ୍କୁ ଗୃହ ନ ଲାଗଇ ମୋ ଭକ୍ତି ବଳେ ନିସ୍ତରଇ। ମୈତ୍ରେୟ ବାଚ ମୈତ୍ରେୟ କହନ୍ତି ବିଦୁର ଏମନ୍ତ କହନ୍ତେ ଈଶ୍ୱର। ଅଞ୍ଜଳି କରି 10 ଭାଇ ପ୍ରଣାମ କରନ୍ତି ବିନୟୀ। ଶ୍ରୀମୁଖ ନିରେଖି ଚାହିଁଲେ ଆନନ୍ଦ ସାଗରେ ବୁଡ଼ିଲେ। ଦୁରିତ ହେଲା ରଜତମ ଖଣ୍ଡିଲେ ବିଷୟ ବିଭ୍ରମ। ସମ୍ଭ୍ରମେ ନ ପାରନ୍ତି ଚାହିଁ ରୋମ ପୁଲକେ ଅଶ୍ରୁ ଦେହି। ଆନନ୍ଦ ସାଗରେ ବୁଡ଼ିଣ କହନ୍ତି ଗଦ୍ଗଦ ବଚନ। ଦେହ ଜୀବନ ପାଶୋରିଲେ ଚରଣ ପଙ୍କଜେ ନମିଲେ। ସ୍ତୁତି କରଣେ ଶକ୍ୟ ନୋହି ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହି। ସ୍ତୁତି କରନ୍ତି ଏକେ ଏକେ ବାକ୍ୟେନ ସ୍ଫୁରେ ଅଶ୍ରୁଦକେ। ପ୍ରଚିତାଗଣ ଉବାଚ ନମସ୍ତେ ପ୍ରଭୁ ନାରାୟଣ ଅଶେଷ ଦୁଃଖ ନିବାରଣ। ଉଦାର ଗୁଣ ଯେ ତୁମ୍ଭର ତୋ ନାମ ଦେବେ ଅଗୋଚର। ତୁମର ବେଗ ବଳବନ୍ତ ମନ ବଚନେ ନୋହେ ଅନ୍ତ। ଇନ୍ଦ୍ରିୟ ଗଣ ନ ଜାଣନ୍ତି କି ରୂପେ ଜାଣିବେ ତୋ ଗତି। ଏମନ୍ତ ପ୍ରଭୁ ଯେ ଈଶ୍ୱର ସେ ପାଦେ ଆମ୍ଭ ନମସ୍କାର। ତୁମ୍ଭେ ବିଶୁଦ୍ଧ ଶାନ୍ତ ରୂପେ ବସ ନିର୍ମଳ ମନ କୂପେ। ନମସ୍ତେ ପ୍ରଭୁ ଭଗବାନ ଏ ଭବୁ କର ପରିତ୍ରାଣ। ଜଗତ ଉଦେ ସ୍ଥିତି ଲୟେ ହୋଇ ଯେ ଅଛି ଗୁଣମୟେ। ମାୟା ଗୁଣରୁ ରୂପ ଧରି ସୃଷ୍ଟି ସର୍ଜନେ ଅଧିକାରୀ। ନୋହିଲେ ତୁମ୍ଭେ ଶୁଦ୍ଧ ସତ୍ୱ କେହି ନ ପାରି ତୁମ୍ଭ ତତ୍ୱ। ନମୋ ଶ୍ରୀକୃଷ୍ଣ ବାସୁଦେବ ସକଳ ସାତ୍ୱତ ପ୍ରଭବ। କମଳ ନାଭିଟି ଯାହାର ସେ ପାଦେ ମୋର ନମସ୍କାର। ନମସ୍ତେ କମଳ ମାଳିନେ ପଙ୍କଜ ଲୋଚନ ଚରଣେ। କମଳ କିଞ୍ଜଳକ ଯେ ସନ ନିର୍ମଳ ବସନ te ସନ। ସେ ପୀତ ବାସଙ୍କୁ ନମଇ ଚରଣେ ପରିମୁଣ୍ଡା ଯାଇ। ସକଳ ଭୂତେ ଯାର ବାସ ସେ ସାକ୍ଷୀ ରୂପେ ସୁପ୍ରକାଶ। ସେ ରୂପ ଭାବି ପ୍ରଣମିଲୁ ଯେଣୁଟି ଦର୍ଶନ ଲଭିଲୁ। ଭୋ ପ୍ରଭୁ ତୁମ୍ଭେ ଭଗବାନ ଏ ଦୟା କରିବ କେଆନ। ଆମ୍ଭଙ୍କୁ ଏ ରୂପ ଦେଖାଇ ଦୁରିତ ଖଣ୍ଡିଲ ଗୋସାଇଁ। ଏ ରୂପ ଯେ କରେ ଦର୍ଶନ ସେ ଦୁଃଖେ ନୁହନ୍ତି ଭାଜନ। ଭୋ ନାଥ ମହିମା ତୋ ଯେତେ ଦେଖିଲୁ ପ୍ରଭୁ ପଣ ତେତେ। ବୁଝିଲୁ ତୁମ୍ଭେ ଦୟା ସିନ୍ଧୁ ଯେହୀନ ଦୀନ ଜନ ବନ୍ଧୁ। ଆମ୍ଭେ ଯେ ଅତି ଦୀନହୀନ ଆମ୍ଭଙ୍କୁ କର ନିସ୍ତାରଣ। ଯେଉଁ ସ୍ମରଣେ ଆହେ ନାଥ ଶାନ୍ତି ଲଭି ସୁଖ ଜାତ। ବୁଝିଲୁ ତୁମ୍ଭେ ଦୂରେ ନାହଁ ହୃଦୟ ପଦ୍ମେ ଗୁପ୍ତେ ଥାଅ। ଏହୁ ଭକତ ଚିତ୍ତ କଥା ଜାଣିଣ ପାଅ ମନେ ବ୍ୟଥା। ଯେଣୁ ତୋ ସର୍ବଘାଟେ ବାସ ଭକ୍ତ ଡାକିଲେ ଶୀଘ୍ର ଆସ। ଭୋ ନାଥ ଜଗତ ଗୋସାଇଁ ଏଣୁ ଉତ୍ତାରେ ବର ନାହିଁ। ତୁମ୍ଭେ ଜଗତ ଗୁରୁପତି ପ୍ରସନ୍ନ ହୋଇଲ ତଡ଼ତି। ଏ ବର ହେବ କି ଆମ୍ଭର ଭୋ ନାଥ ତୁମ୍ଭେ କୃପା କର।
ତୁମ୍ଭ ବିଭୂତି ଅନ୍ତ ନାହିଁ ଏଣୁ ଅନନ୍ତ ନାମ କହି। ପାରିଜାତକ ପୁଷ୍ପ ପାଇଁ ସାରଙ୍ଗ ଅନ୍ୟ କି ଲୋଡ଼ଇ। ଲଭିଣ ତୋ ପାଦ କମଳ ଅନ୍ୟ ଏବରେ କିବା ଫଳ। ଭୋନାଥ ନିବେଦୁଛା ମୋରେ ଏ ଆଜ୍ଞା ହେବ କି ଆମ୍ଭରେ। ଯାବତ ତୁମ୍ଭ ମାୟା ଘେନି ଜନ୍ମ ଲଭିବୁ ନାନା ଯୋନି। ସ୍ୱକର୍ମ ବଶେ ଦେହ ବହି ଭୋଗ ନ କଲେ ନାଶ ନୋହି। ନିଜସ୍ୱ କର୍ମ ଭୁଞ୍ଜୁଥିବୁ ତୋ ସଙ୍ଗୀ ସଙ୍ଗତ ଲଭିବୁ। ସୁକର୍ମ ସୁଯଜ୍ଞ ସୁଦାନ ତୋ କଥା ମୃତ ନିତ୍ୟେ ପାନ। ସୁତୀର୍ଥେ ସୁବିପ୍ରଙ୍କ ଗୋଷ୍ଠୀ ତୋ ସେବା ସ୍ମରଣ ମୁକତି। ତୋ ଭକ୍ତ ସଙ୍ଗର ମହିମା କେ ଜାଣି ପାରେ ଗୁଣ ସୀମା। ସେ ସଙ୍ଗୁ ଯେବା ସୁଖ ହୋଇ ସେ ସୁଖ ସ୍ୱର୍ଗେ ଅଛି କାହିଁ। ଯହିଁ ମୁକତି ତୁଲ୍ୟ ନୋହେ ମନୁଷ୍ୟ ସୁଖ କାହିଁ ରହେ। ଆମ୍ଭେ ବୁଝିଲୁ ଅନୁଭବେ ସାଧୁ ସଙ୍ଗମେ ସୁଖ ଲଭେ। ତା ତୁଲେ ନୋହେ ସ୍ୱର୍ଗ ମୋକ୍ଷ ଏ ମର୍ତ୍ତ୍ୟ ଭୋଗ ଅତି ତୁଚ୍ଛ। ଯେଠାରେ ସାଧୁ ଏ ବସନ୍ତି ଯେ ନିତ୍ୟେ ହରି ଯଶ ଗାନ୍ତି। ତୋ ଅବତାର ପୁଣ୍ୟ ଯଶ ଯେ ଯଶେ କଳୁଷ ବିନାଶ। ଗାବନ୍ତି ତୋ ନାମ ଚରିତ ତୋ ଯଶ କର୍ମ ଅବିରତ। ଯେ ତାହା ପିବେ ଶ୍ରୁତି ଦ୍ୱାରେ ଜ୍ଞାନେ ଅଜ୍ଞାନେ ପାପ ହରେ। ତେବେ ବିଷୟ ଶାନ୍ତ ହୋଏ ଯିବେ ବୈରୀ ଭାବ ନୋହେ। ଅହିଂସା ଧର୍ମ ହୋଏ ଜାତ ତହୁଁ ଉଦ୍ବେଗ ନୋହେ ଚିତ୍ତ। ଯେ ହରି ଦାସଙ୍କର ଗତି ଯାପାଦେ ଭକତେ ସେବନ୍ତି। ସଙ୍ଗ ଉପେକ୍ଷୀ ସାଧୁ ଜନେ ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ। ସେ ନିତ୍ୟେ ଭୂମି ପର୍ଯ୍ୟଟନ୍ତି ଭ୍ରମୀଣ ପ୍ରାଣୀ ନିସ୍ତାରନ୍ତି। ତୀର୍ଥାଦି କରନ୍ତି ପବିତ୍ର ଏମନ୍ତ ସାଧୁଙ୍କ ଚରିତ। ତାହାଙ୍କ ଦର୍ଶନ ଯାହାଙ୍କୁ ନ ରୁଚେ କହିବା ଆମ୍ଭଙ୍କୁ। ତୁମ୍ଭର ପ୍ରିୟ ସଖା ରୁଦ୍ର ସେ ପ୍ରଭୁ ଦୟାର ସମୁଦ୍ର। ପାଇଲୁ ତାଙ୍କ ସଙ୍ଗ ଯେଣୁ ତେଣୁ ତରିଲୁ ଘୋର ବଣୁ। ସେ ସାଧୁ ସଙ୍ଗ ଭାଗ୍ୟେ କରି ତୋତେ ଦେଖିଲୁ ନରହରି। ଏ ଭବ ବ୍ୟାଧି ମହାଘୋର ଚିକିତ୍ସା ନାହିଁ ଯେ ଏଥିର। ଏଠକୁ ବୈଦ୍ୟ ଅଟ ତୁମ୍ଭେ ଏଣୁ ଆଶ୍ରୟ କଲୁ ଆମ୍ଭେ। ତୋହର ନାମ ଦୀନବନ୍ଧୁ ତୁହି କରୁଣାମୟ ସିନ୍ଧୁ। ଆମ୍ଭେ ଯେ ଦୀନ ଅଭାଜନ ପଶିଲୁ ତୋ ପାଦେ ଶରଣ। ରଖ ନ ରଖ ଭାବଗ୍ରାହୀ ତୋ ବିନୁ ଅନ୍ୟ ଗତି ନାହିଁ। ତୋର ପ୍ରସନ୍ନେ ଭଗବାନ କେବଳ ଆମ୍ଭର ଜୀବନ। ଏ ଚତୁର୍ବର୍ଗ ଆଶ୍ରୟହିଁ ଅନ୍ୟତ୍ର ତୋ ସେ ଶକ୍ୟ ନାହିଁ। ଏଣୁ ଯେ ତୋ ପାଦ କମଳେ ଚରଣାଶ୍ରିତ ଏ ଶୟଳେ। ସେ କାଳ ଦଣ୍ଡ ପରିହରେ ଆନନ୍ଦ ସାଗରେ ବିହରେ। ଭୋନାଥ ଆମ୍ଭେ ଦଶ ଭାଇ ବେଦ ପଢ଼ିଲୁ ଯେତେ ଠାଇଁ। ଗୁରୁଙ୍କ ଚରଣ ପୂଜିଲୁ ବୃଦ୍ଧ ବ୍ରାହ୍ମଣ ସେବା କଲୁ। ଅହିଂସା ଧର୍ମ ବ୍ୟବହାରେ ବନ୍ଧୁଙ୍କୁ ତୋଷିଲୁ ସଂସାରେ। ଅନେକ କାଳ ସିନ୍ଧୁ ଜଳେ ତପସ୍ୟା କଲୁ ନିରାହାରେ। ଯେତେକ କଷ୍ଟେ ତପ କଲୁ ତୋ ପାଦେ ଏହା ସମର୍ପିଲୁ। ଗୁରୁ ସେବନ ଆଦି ଯେତେ ତୁମ୍ଭ ପ୍ରତୋଷେ ହେଉ ନିତ୍ୟେ। ଆମ୍ଭର ବର ପ୍ରଭୁ ଏହି ଆବର ବରେ ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି ଅପରେ ଯେତେ ଶୁଦ୍ଧ ବୁଦ୍ଧି।
ତୁମ୍ଭ ମହିମା ଅନ୍ତ କେହି ଏ ଦେଖି ନ ପାରିଲେ ଯହିଁ। ସେ ତୁମ୍ଭ ରୂପ ଧ୍ୟାଉଥାନ୍ତି ହୃଦୟ କମଳେ ଭାବନ୍ତି। ସେ ସର୍ବେ ଜ୍ଞାନର ସାଗର ସ୍ତବନ କରନ୍ତି ତୁମ୍ଭର। ଆମ୍ଭେ ବାଳକ ଜ୍ଞାନହୀନ ବିଦ୍ୟାରେ ନୋହିଛୁ ପ୍ରବୀଣ। ତଥାପି ଜ୍ଞାନ ଅନୁସାରେ ମନ ଅର୍ପିଲୁ ତୁମ୍ଭଠାରେ। ସେ ଦୋଷ କ୍ଷମା କୃପା ଦେହି ତୁମ୍ଭେ କେବଳ ଭାବଗ୍ରାହୀ। ନମସ୍ତେ ପ୍ରଭୁ ଶୁଦ୍ଧ ସମ ପରମ ପୁରୁଷ ଉତ୍ତମ। ତୁମ୍ଭେ ଯେ ସତ୍ୟ ବାସୁଦେବ ଆମ୍ଭଙ୍କୁ ଅନୁଗ୍ରହ ଥିବ। ତୁମ୍ଭ ଚରଣେ ପ୍ରଣମିତ ଆମ୍ଭଙ୍କୁ ରଖ ଜଗନ୍ନାଥ। ମୈତ୍ରେୟବାଚ। ମୈତ୍ରେୟ କହନ୍ତି ବିଦୁରେ ଏମନ୍ତେ ପ୍ରଭୁଙ୍କ ଛାମୁରେ। ସ୍ତୁତି ପଠନେ ଦଶ ଭାଇ ଶୁଣି ସନ୍ତୋଷ ଭାବଗ୍ରାହୀ। ସେ ସର୍ବେ ହରି ରୂପ ଚାହିଁ ସନ୍ତୋଷ ନ ଭଜିଲେ କେହି। ମନ ଆନନ୍ଦେ ସେ ଭାବନ୍ତି ଏ ରୂପେ ହରି ଯେବେ ଥାନ୍ତି। ସତୃଷ୍ଣ ନୟନେ ଦେଖିବା ନିରତେ ଚରଣେ ସେବିବା। ଏମନ୍ତ ସେ ବାଞ୍ଛନେ ତମନ ହରି ହୋଇଲେ ଅନ୍ତର୍ଧାନ। ସେ ଯେ ପ୍ରଚେତା ଭାଇ ଦଶ ଆକୁଳେ ଚାହିଁ ଦଶ ଦିଶ। ନ ଦେଖି ପ୍ରଭୁ ଚକ୍ରଧର ସେ ଦିଗେ କରି ନମସ୍କାର। ବିଚ୍ଛେଦ ଶୋକେ ନିମଜ୍ଜିଲେ ସେ ଦୁଃଖ ସାଗରେ ବୁଡ଼ିଲେ। ପଡ଼ିଲେ ମୃତ୍ୟୁ ତୁଲ୍ୟ ଜାଣି ସେ ହରି ବିଚ୍ଛେଦେ ଧରଣୀ। ଆତ୍ମା ବିହୀନେ ଯେହ୍ନେ ଦେହି ଶୂନ୍ୟ ପ୍ରକାଶେ ସର୍ବଠାଇଁ। ପୁଣି ସଚେତ ଜ୍ଞାନ ପାଇ ଜଳୁ ଉଠିଲେ ଦଶ ଭାଇ। ଧୀରେ ଚାହାନ୍ତେ ଦଶ ଦିଗ ତୁମେ ଆଚ୍ଛନ୍ନ ଭୂମି ଭାଗ। ଆକାଶ ଘୋଟି ବେଢ଼ିଛନ୍ତି ଦେଖିଣ ପ୍ରକୋପେ ଜଳନ୍ତି। ସର୍ବେ ବିଚାରି ଏକ ମନେ ବୃକ୍ଷ ନ ରଖିବା ଭୁବନେ। ଅଗ୍ନି ପବନ ବେଗେ ଦୁଇ ମୁଖରୁ ଜାତ କଲେ ସେହି। ସେ ଅଗ୍ନି ପବନେ ବଢ଼ିଲା ସକଳ ଦ୍ରୁମ ଭସ୍ମ କଲା। ଅନଳ ଅନିଳ ପ୍ରତାପେ ଅତି ଉତ୍ସର୍ଗେ ଧୂମ ବ୍ୟାପେ। ବ୍ରାହ୍ମଣ ଘୋଟେ ଅନ୍ଧକାର ଅଦୃଶ୍ୟ ଚନ୍ଦ୍ର ଦିବାକର। ବ୍ରହ୍ମାଣ୍ଡେ ଘୋଟେ ଅନ୍ଧକାର ଅଦୃଶ୍ୟ ଚନ୍ଦ୍ର ଦିବାକର। ତା ଦେଖି ବେଗେ ପିତାମହ ଜାଣିଲେ ଗାମହିରୁହ। ନିଜ ଲୋକରୁ ବିଜେ କଲେ ସେ ଦ୍ରୁମ ବିନାଶୁ ରଖିଲେ। କ୍ରୋଧ ସାନ୍ତ୍ୱନା କରି ତାଙ୍କ ପ୍ରବୋଧି କହିଲେ ଅନେକ। ହେ ପ୍ରଚେତସ ଗଣେ ଶୁଣ ବୃକ୍ଷେ ହୋଇଲେ ଅତି କ୍ଷୀଣ। ତୁମ୍ଭେ ଯେ ଅଟ ସର୍ବଜ୍ଞାନୀ କିମ୍ପା କରୁଛ ସୃଷ୍ଟି ହାନି। ତୁମ୍ଭେ ପାଳନେ ପ୍ରଜାପତି ପ୍ରାଣୀଙ୍କ ହିତେ ଉତପତ୍ତି। ଏବେ ଯେତେକ ବୃକ୍ଷ ଶେଷ ରହନ୍ତୁ ଯାଇ ବନ ଦେଶ। ବୃକ୍ଷଙ୍କୁ ଡାକି ପଦ୍ମଯୋନି ବୋଇଲେ କନ୍ୟା ଆସ ଘେନି। ଦଶ ଭାଇଙ୍କି କନ୍ୟା ଦେଇ ନିର୍ଭୟେ ବନେ ରହ ଯାଇ। ପାଦପେ ବିଧି ବାକ୍ୟ ଶୁଣି ତାହାଙ୍କୁ କନ୍ୟା ଦେଲେ ଆଣି। ସେ କନ୍ୟା ନାମ ଯେ ମାରିସା ପଦ୍ମଲୋଚନୀ ପିକ ଭାଷା। ସୁଚାରୁ ତନୁ ଚନ୍ଦ୍ରାନନୀ ଦେଖି ମୋହିତ ସୁରମୁନି। ଭ୍ରୁଭଙ୍ଗ ଯୁଗଳ ସୁନ୍ଦର ଅତନୁ ଚାପ ପ୍ରଭାହର। ଅପାଙ୍ଗେ ମୁନି ମନ ମୋହେ ତା ରୂପେ ରତି ସମ ନୋହେ। ସେ ସର୍ବଲକ୍ଷଣେ ସୁନ୍ଦର ତା ତୁଲ୍ୟ ନାହିଁ ପଟାନ୍ତର। ବିଧି ବୋଇଲେ ପ୍ରଚେତସ ଏ କନ୍ୟା ବର ତୁମ୍ଭେ ଦଶ।
ଏ ପତ୍ନୀ ଗର୍ଭରେ ତୁମ୍ଭର ହୋଇବ ଜୀବନ କୁମାର। ସେ ପୁତ୍ର ହେତୁ ଏ ଜଗତେ ପ୍ରଜା ହୋଇବେ ଅପ୍ରମିତେ। ତୁମ୍ଭର ହେବ ପୌରୁଷ ସଂସାରେ ଆଚ୍ଛାଦିବ ଯଶ। ଏମନ୍ତ ଧାତାର ବଚନେ ସନ୍ତୋଷ ଭଜିଲେ ସେମାନେ। ତକ୍ଷଣେ କନ୍ୟାକୁ ବରିଲେ ବିଧାତା ନିଜ ପୁର ଗଲେ। ତଦନ୍ତେ ଯେ 10 ଭାଇ ବସିଲେ ନୃପାସନେ ଯାଇ। ଯେ ବିଷ୍ଣୁ ବାକ୍ये ପ୍ରଚେତସ ସୁଖେ ପାଳିଲେ ପ୍ରଜା ଦେଶ। ଅନେକ ଦାନ ଯଜ୍ଞ କଲେ ହରିଙ୍କି ସ୍ୱଧର୍ମେ ତୋଷିଲେ। ତଦନ୍ତେ ଶୁଣ ହେ ବିଦୁର ସେ କନ୍ୟା ଉଦରେ ତାଙ୍କର। ଜନ୍ମିଲେ ଦକ୍ଷ ପ୍ରଜାପତି ଯେ ପୂର୍ବେ ବ୍ରହ୍ମାର ସନ୍ତତି। ପୂର୍ବେ ନିନ୍ଦିଲେ ଶିବ ଯେଣୁ ଗର୍ଭଜାତନା ଦୁଃଖ ତେଣୁ। ସେ ପାପ ବୀଜ କୁଟେ ଥିଲା କେବେହେଁ ମୋଚନ ନ ଗଲା। ସାଧୁଙ୍କ ଅପରାଧ ଦୋଷ ସେ କୋଟି କଳ୍ପେ ନୋହେ ନାଶ। ଚାକ୍ଷୁଷ ମନ୍ୱନ୍ତର ଅନ୍ତେ ପୂର୍ବ ଶରୀର ଲୋପ ଯାନ୍ତେ। ସେ ଦକ୍ଷ ଜନମ ଲଭିଲେ ଏବେ ଯେ ପ୍ରଜା ସୃଷ୍ଟି କଲେ। ଜନ୍ମିଲା ମାତ୍ରକେ କୁମାର ତା ତେଜ ହେଲା ଅପାର। ତେଜସ୍ୱୀ ମାନେ ଯେତେ ଥିଲେ ତା ତେଜେ ସର୍ବେ ଲୀନ ହେଲେ। ସେ ସର୍ବ କର୍ମେ ଦକ୍ଷ ଯେହୁ ତା ନାମ ଦକ୍ଷ ହେଲା ତହୁଁ। ବିବିଧ ମତେ ପ୍ରଜାପତି ସୃଷ୍ଟି ସେ କଲେ ମହାମତି। ତାହାଙ୍କୁ ପ୍ରଜା ରକ୍ଷା ପାଇଁ ନିଯୋଗ କଲେ ବେଦ ସାଇଁ। ଦ୍ୱିତୀୟ ଦକ୍ଷ ଜନ୍ମ କଥା ଶୁଣ ବିଦୁର ଶୁଦ୍ଧ ଚେତା। ଯେଣୁ ସେ ପ୍ରଜା ସୃଷ୍ଟି କଲେ ତେଣୁ ରାଜତ୍ୱ ପ୍ରତେଜିଲେ। ଏଣୁ ଏ ଧ୍ରୁବ ବଂଶେ ରାଜ ନୋହିଲେ ହେ ବ୍ୟାସ ତନୁଜ। ପ୍ରିୟବ୍ରତରେ ରାଜ୍ୟ ଦେଲେ ସେ ଦକ୍ଷ ବାକ୍ये ସୃଷ୍ଟି କଲେ। ସେ ପ୍ରିୟବ୍ରତର ଚରିତ ପଞ୍ଚମ ସ୍କନ୍ଧରେ ଉକତ। ପୂର୍ବେ ପଚାରିଥିଲୁ ମୋତେ ପ୍ରଚେତା ବଂଶାନୁଚରିତେ। ସେ ଧ୍ରୁବ ବଂଶେ ଉତ୍ପନ୍ନ ପ୍ରାଚୀନ ବର୍ହିର ନନ୍ଦନ। ବିସ୍ତାରି କହିବାକୁ ତୋତେ ପ୍ରଚେତା ଜ୍ଞାନ ଉପଗତେ। ଏହା ଯେ ଶ୍ରବଣେ ଶୁଣନ୍ତି ତ୍ରିତାପ ଭୟ ନିବାରନ୍ତି। 30 ଅଧ୍ୟାୟେ ହୁବାଣୀ ମୈତ୍ରେୟ ବିଦୁରେ ବଖାଣି। ଏ ଶୁକ ପରୀକ୍ଷ ସମ୍ବାଦ ହରଇ ଅଶେଷ ଆପଦ। ଇହଲୋକରେ ହୋଏ ଯଶ ଅନ୍ତେ ତା ବୈକୁଣ୍ଠେ ବାସ। ଗ୍ରହାଦି ପୀଡ଼ା ଶତ୍ରୁ ଭୟ ଏ ସର୍ବ ଦୁଃଖ ହୋଏ କ୍ଷୟ। କହଇ ଦାସ ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ 30ୋऽଧ୍ୟାୟः।